ओम शांति। 7/4/2019 अव्यक्त मुरली पुनरावृत्ति 29/4/84। आज मुख्य सारांश ज्ञान सूर्यंकर आत्मिक तारका मानंकर भिन्न भिन्न विशेषता। आज ज्ञान सूर्य शिव बाबा ज्ञान चंद्रमा ब्रह्मा बाबा निजर भिन्न भिन्न तारका मानंकु देखुचंती। कई कई स्नेही तारका अटंती, कई सहजोगी, कई श्रेष्ठ ज्ञानी, आउ कई सेवार विशेष उमंग उत्साह रखुवा तारका मध्य अटंती। कई कई परिश्रम फल भोग करुवा तारका मध्य अछंती। आउ कई सहजरे सफलता प्राप्त करुवा तारका मध्य अछंती। एही भली समस्त तारका माने भिन्न भिन्न विशेषतारे परिपूर्ण अटंती। ज्ञान सूर्यंक द्वारा समस्त तारका मानंकु रूहानी आलोक मिलुथिबा कारणरु चमकुथिबा तारा तो होई जाउछंती, किंतु प्रत्येक प्रकार तारा मानंकर विशेषतार चमक भिन्न भिन्न अटे। जेपरी स्थूल तारका गुड़िक भिन्न भिन्न ग्रह रूपरे भिन्न भिन्न अल्पकालर फल प्राप्त कराउछंती, सेहिपरी ज्ञान सूर्यंकर रूहानी अर्थात आत्मिक तारा मानंकर मध्य सर्व आत्मांक सहित अविनाशी प्राप्ति कराइबार संबंध रहिछि। जिए जेपरी एवं जेऊं विशेषतारे संपन्न अटंती सेही अनुसारे फल प्राप्त कराइबारे निमित्त होइथांती। जिए जेते निजे ज्ञान सूर्य बा ज्ञान चंद्रमांकर निकटतर अटंती सेही अनुसारे अन्यमानंकु मध्य निकट संबंध को आणुछंती, अर्थात ज्ञान सूर्यंक द्वारा मिलुथिबा विशेषता एवं शक्ति आधार रे अन्यमानंकु मध्य एते निकट को आणुछंती जहाकि सेमानंकर मध्य सीधा सड़क ज्ञान सूर्य एवं ज्ञान चंद्रमांक सहित संबंध जोड़ी होई जाउछि। जेबे तुमे समस्ते एही भली तारका अटना, तेणु जो माने निजे शक्तिशाली नुहंती बा निकटतर नुहंती से माने अन्य मानंकर मध्य सीधा सड़ख संबंध जोड़ी पारिबे नाही। दूररे रहुतिबा कारणरु सेही तारका मानंक विशेषता अनुसारे से मानंक द्वारा जेतिके शक्ति बा संबंध संपर्क प्राप्ति करि हेबो सेतिके ही प्राप्त करिथांती। कारण सेमानंकर सीधा सड़ख शक्ति नेबार सामर्थ्य न थाए, सेथिपई जेपरी ज्ञान सूर्य उच्चरु उच्च अटंती विशेष तारका माने मध्य उच्चरु उच्च अटंती, सेहिपरी उच्च स्थितिर अनुभव करिपारंती नाही। जथा शक्ति जथा प्राप्ति करिथांती, जेपरी शक्तिशाली स्थिति हेबा उचित सेहिभली अनुभव करिनथांती। एहिभली आत्मा मानंकर मन भितरु बा मुखरु सर्वदा एही बाणी बाहरी थाए जे एहिभली हेबा उचित किंतु हेउ नाही, एहिभली परिवर्तन हेबा उचित, एहिभली करिबा उचित किंतु होई पारु नाही। एही मानंकु ही कहा जे जथाशक्ति आत्मा, कारण एमाने सर्वशक्तिमान आत्मा नुहंती। एहिभली आत्मा माने निजर बा अन्य मानंकर विघ्न विनाशक होई पारिबे नाही, टिके आग को बढ़िथिबे कि नाही पुणी विघ्न आसी जाए। गोटिए विघ्न को समाप्त करिले साहस एवं खुशीर अनुभव करिले पुणी आउ गोटिए विघ्न आसी जीव। सेमानंकर जीवनर अर्थात पुरुषार्थर रेखा सदा सर्वदा स्पष्ट होई नथिव। अटकिबा आगेबा एही विधिरे आग को बढ़ी चलिबे एवं अन्य मानक मध्य बढ़ाउथिबे, सेथिपाई अटकिबा एवं आगेबा कारणरु तीव्र गतिर अनुभव होइनथाए। बेले बेले चलिबार कला अर्थात स्थिति, केते बेले बढ़िबार कला, केते बेले उड़िबार कला, एकाभली शक्तिशाली स्थितिर अनुभव होइनथाए। केते बेले समस्या स्वरूप, केते बेले समाधान स्वरूप, कारण जथाशक्ति अटंती। ज्ञान सूर्यंक ठारु सर्वशक्ति को ग्रहण करिवार शक्ति नाही,
ମଝିରେ କୌଣସି ସାହାରା ନିଶ୍ଚିତ ଦରକାର। ଏମାନଙ୍କୁ କୁହାଯାଏ ଯଥାଶକ୍ତି ଆତ୍ମା। ତେଣୁ ବାପଦାଦା ଏହିଭଳି କୌଡ଼ିଆ ଖେଳ ଦେଖି ଦେଖି ହର୍ଷିତ ହେଉଛନ୍ତି। ବାବା ତ ଚତୁର ସୁଜାନ ଅର୍ଥାତ୍ ମହାଚତୁର ଅଟନ୍ତି, କିନ୍ତୁ ମାଷ୍ଟର ଚତୁର ସୁଜାନ ପିଲାମାନେ ମଧ୍ୟ କମ୍ ନୁହନ୍ତି। ସେଥିପାଇଁ ଏବେ ଯଥାଶକ୍ତି ଆତ୍ମାରୁ ମାଷ୍ଟର ସର୍ବଶକ୍ତିମାନ ଆତ୍ମା ହୋଇଯାଅ। କରିଲା ବାଲା ହୁଅ, ତେବେ ଯାଇ ଶକ୍ତିଶାଳୀ କର୍ମର ଫଳ, ଶୁଭ ଭାବନା, ଶ୍ରେଷ୍ଠ କାମନାର ଫଳ ଆପେ ଆପେ ମିଳିଯିବ। ସର୍ବପ୍ରାପ୍ତି ଆପେ ଆପେ ତୁମ ପଛେ ପଛେ ଛାଇ ରୂପରେ ନିଶ୍ଚିତ ଆସିବ। କେବଳ ଜ୍ଞାନ ସୂର୍ଯ୍ୟଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ଶକ୍ତିରୂପୀ ଆଲୋକରେ ଚାଲୁଥାଅ, ତେବେ ସର୍ବପ୍ରାପ୍ତି ରୂପକ ଛାଇ ଆପେ ଆପେ ତୁମ ପଛରେ ଆସିବ, ବୁଝିଲ? ତେବେ ବାପ ଦାଦା ଆଜି ଯଥାଶକ୍ତି ଏବଂ ଶକ୍ତିଶାଳୀ ଆତ୍ମାମାନଙ୍କର ରିମଝିମ୍କୁ ଦେଖୁଥିଲେ। ସମସ୍ତେ ତୀବ୍ର ଗତିରେ ଦୌଡ଼ି ଦୌଡ଼ି ଆସି ପହଞ୍ଚି ଯାଇଛନ୍ତି। ଯେହେତୁ ପିତାଙ୍କ ଘରେ ପହଞ୍ଚି ଯାଇଛ, ତେବେ ପିତା ତ ନିଶ୍ଚିତ କହିବେ ଆସିଲ ଭଲ ହେଲା। ଯେଉଁଭଳି ଏବଂ ଯେତିକି ବି ସ୍ଥାନ ଅଛି, ଏହି ଘର ତ ତୁମମାନଙ୍କର ହିଁ ଅଟେ। ଘର ତ ଗୋଟିଏ ଦିନରେ ବଢ଼ିଯିବ ନାହିଁ, କିନ୍ତୁ ପିଲାମାନଙ୍କ ସଂଖ୍ୟା ତ ବଢ଼ିଗଲାଣି ନା। ତେଣୁ ଯେତିକି ଜାଗା ଭିତରେ ରହିବାକୁ ପଡ଼ିବ, ସ୍ଥାନ ଏବଂ ସମୟକୁ ସଂଖ୍ୟା ଅନୁସାରେ ହିଁ ଚଲାଇବାକୁ ପଡ଼ିବ। ତେଣୁ ସମସ୍ତେ ଯେତିକି ଜାଗା ଭିତରେ ଆଡ଼ଜଷ୍ଟ ହୋଇଯାଇଛ ନା, ଏବେ ତ ସବୁ କଥାରେ ଧାଡ଼ି ଲଗାଇବାକୁ ହିଁ ପଡ଼ିବ। ପୁଣି ବି ଏବେ ତୁମେମାନେ ବହୁତ ଭାଗ୍ୟବାନ ଅଟ, କାହିଁକି ନା ପାଣ୍ଡବ ଭବନ ବା ଅନ୍ୟ ଯେଉଁ ସବୁ ସ୍ଥାନ ରହିଛି ତାହା ଭିତରେ ହିଁ ରହିଯାଇଛି, ବାହାର ପର୍ଯ୍ୟନ୍ତ ତ ଧାଡ଼ି ଯାଇନାହିଁ ନା। ଆଗକୁ ତ ବୃଦ୍ଧି ନିଶ୍ଚିତ ହେବ, ତେଣୁ ଧାଡ଼ି ମଧ୍ୟ ନିଶ୍ଚିତ ଲାଗିବ। ସେଥିପାଇଁ ପ୍ରତ୍ୟେକ କଥାରେ ଖୁସି ମଉଜରେ ରୁହ। ପୁଣି ବି ବାବାଙ୍କ ଘର ଭଳି ଆନ୍ତରିକ ସୁଖ ଆଉ କେଉଁଠି ମିଳିପାରିବ? ସେଥିପାଇଁ ସର୍ବଦା ସବୁ ପରିସ୍ଥିତିରେ ଖୁସିରେ ରହିବାକୁ ହେବ। କାରଣ ସଙ୍ଗମ ଯୁଗରେ ବରଦାନ ଭୂମିରେ ତିନି ପାଦ ପୃଥିବୀ ମଧ୍ୟ ସତ୍ୟଯୁଗର ମହଲ ଠାରୁ ଶ୍ରେଷ୍ଠ ଅଟେ। ସଙ୍ଗମ ଯୁଗ ହିଁ ହେଉଛି ମିଶିବାର ଯୁଗ। ଯେତେ ଯେତେ ମିଶୁଥିବ, ସେତେ ସେତେ ଆହୁରି ମଧ୍ୟ ମିଶିବାର ଆଶା ବଢ଼ି ଚାଲିବ ଏବଂ ମିଶିବାର ଶୁଭ ଆଶା ଉତ୍ପନ୍ନ ହେବା ମଧ୍ୟ ଜରୁରୀ ଅଟେ। କାରଣ ଏହିଭଳି ମିଶିବାର ଶୁଭ ଆଶା ହିଁ ମାୟାଜିତ କରିଦେଇଥାଏ। ମିଶିବାର ଏହି ଶୁଭ ସଂକଳ୍ପ ସଦାସର୍ବଦା ବାବାଙ୍କର ସ୍ମୃତିକୁ ଆପେ ଆପେ ଆସି ଆଣିଦିଏ। ତେଣୁ ଏହି ଶୁଭ ଆଶା ଉତ୍ପନ୍ନ ହେବା ମଧ୍ୟ ନିହାତି ଜରୁରୀ। ଯେତେବେଳେ ଏହି ଆଶା ପୂରଣ ହୋଇଯିବ, ସେତେବେଳେ ସଙ୍ଗମ ଯୁଗ ମଧ୍ୟ ସମାପ୍ତ ହୋଇଯିବ। ଅନ୍ୟ ସବୁ ଇଚ୍ଛାଗୁଡ଼ିକ ତ ପୂରଣ ହେଲା, କିନ୍ତୁ ସଦାସର୍ବଦା ବାବାଙ୍କ ସ୍ମୃତିରେ ସମାହିତ ହୋଇ ରହିବ। ଏହି ଶୁଭ ଇଚ୍ଛା ତୁମକୁ ଆଗକୁ ବଢ଼ାଇବ, ଏହା ଠିକ୍ କଥା ନା? ତେଣୁ ସଦାସର୍ବଦା ମିଳନ ମେଳା ହେଉଥିବ, ଚାହେ ବ୍ୟକ୍ତି ଦ୍ୱାରା ଚାହେ ଅବ୍ୟକ୍ତ ଦ୍ୱାରା। ସଦାସର୍ବଦା ତ ସାଥିରେ ହିଁ ରହୁଛୁ, ତେବେ ଆଉ ମିଳନ କରିବାର ଆବଶ୍ୟକତା କ'ଣ? ଏପରି ଭାବିବ ନାହିଁ, କାରଣ ପ୍ରତ୍ୟେକ ମିଳନର ସ୍ୱତନ୍ତ୍ର ସ୍ୱରୂପ ଏବଂ ପ୍ରାପ୍ତି ରହିଛି। ଅବ୍ୟକ୍ତ ମିଳନର ମହତ୍ତ୍ୱ ଅଲଗା ଏବଂ ସାକାର ମିଳନର ମହତ୍ତ୍ୱ ଅଲଗା। ତେବେ ମିଶିବା ତ ଖୁବ୍ ଭଲ ନା? ଆଚ୍ଛା, ତୁମ ପାଇଁ ସଦାସର୍ବଦା ଶୁଭ ଏବଂ ଶ୍ରେଷ୍ଠ ପ୍ରଭାତ। ସେମାନେ ତ କେବଳ ଗୁଡ୍ ମର୍ଣ୍ଣିଂ କହିଥାନ୍ତି, କିନ୍ତୁ ଏଠାରେ ଗୁଡ୍ ଅର୍ଥାତ୍ ଶୁଭ ମଧ୍ୟ ଅଟେ ଏବଂ ଶ୍ରେଷ୍ଠ ମଧ୍ୟ ଅଟେ। ତୁମମାନଙ୍କ ପ୍ରତ୍ୟେକ ମୁହୂର୍ତ୍ତ ଶୁଭ ଏବଂ ଶ୍ରେଷ୍ଠ, ସେଥିପାଇଁ ପ୍ରତି ମୁହୂର୍ତ୍ତରେ ଅଭିନନ୍ଦନ ସ୍ୱୀକାର କର। ଆଚ୍ଛା, ଓମ୍ ଶାନ୍ତି। ବରଦାନ ବାବାଙ୍କର ସଙ୍ଗ ଦ୍ୱାରା ପବିତ୍ରତା ରୂପୀ ସ୍ୱଧର୍ମକୁ ସହଜରେ ପାଳନ କରୁଥିବା ମାଷ୍ଟର ସର୍ବଶକ୍ତିବାନ ହୁଅ। ଆତ୍ମାର ସ୍ୱଧର୍ମ ହେଲା ପବିତ୍ରତା ଏବଂ ପରଧର୍ମ ଅପବିତ୍ରତା। ଯେବେକି ତୁମକୁ ସ୍ୱଧର୍ମର ନିଶ୍ଚୟ ହୋଇଗଲା, ତେଣୁ ପରଧର୍ମ ଆଉ ହଲଚଲ କରିପାରିବ ନାହିଁ। ବାବା ଯିଏ ଅଟନ୍ତି
ଯେପରି ଅଟନ୍ତି, ଯଦି ତାଙ୍କୁ ଯଥାର୍ଥ ଭାବରେ ଜାଣି ସାଥିରେ ରଖିବ, ତେବେ ପବିତ୍ରତା ରୂପୀ ସ୍ୱଧର୍ମକୁ ଧାରଣ କରିବା ବହୁତ ସହଜ ହୋଇଯିବ। କାହିଁକି ନା ତୁମର ସାଥୀ ସର୍ବଶକ୍ତିମାନ ଅଟନ୍ତି। ତେବେ ସର୍ବଶକ୍ତିମାନ ବାବାଙ୍କର ସନ୍ତାନ ମାଷ୍ଟର ସର୍ବଶକ୍ତିମାନଙ୍କ ସମ୍ମୁଖକୁ ଅପବିତ୍ରତା ଆସିପାରିବ ନାହିଁ। ଯଦି ସଂକଳ୍ପରେ ମଧ୍ୟ ମାୟା ଆସୁଛି, ତେବେ ନିଶ୍ଚିତ କୌଣସି ଦ୍ୱାରା ଖୋଲା ଅଛି ଅଥବା ନିଶ୍ଚୟରେ କମି ରହିଛି। ସ୍ଲୋଗାନ୍: ତ୍ରିକାଳଦର୍ଶୀ ଆତ୍ମା କୌଣସି କଥାକୁ ଏକକାଳର ଦୃଷ୍ଟିରେ ଦେଖିନଥାନ୍ତି, ସେମାନେ ପ୍ରତ୍ୟେକ କଥାରେ କଲ୍ୟାଣ ମନେ କରନ୍ତି। ଓମ୍ ଶାନ୍ତି।